नमस्कार अर्गस बिग ब्रेकिंग को स्वागत करछु। प्रदीप्त आपण माने वर्तमान सीधासळख दृश्य देखिबा को चाहिबि। मु किछि कहिबा पूर्वरु देखि पार्थिबे नवीन निवास सम्मुखरे मुख्यमंत्री को बासभवन सम्मुखरे वर्तमान देखि पार्थिबे कुष्ठ रोगी धारणा रे बसिछन्ते एवं तांकर अभिनव प्रतिवाद को आपण मध्ये देखि पार्थिबे। सेमाने जो मृदंग ढोल एवं जो गिनी रहिछि ताकु बजै कि तांकर प्रतिवाद जणौछन्ते एवं जहां आमे आलोचना करथुल कि समय आगरु तांकर अभिजोग रहिछि जे 9 नंबर लेन रे जो लेप्रोसी कॉलोनी रहिछि ताकर रहिबा पई पाखापाखि 40-50 वर्ष तले सेई कॉलोनी बा सेई गृह गुडीकर घर गुडीकर निर्माण हेतला किंतु वर्तमान से गुडीक भग्नावस्था रे एवं अति विपद संकुल अवस्था रे समान सेठी रहउछन्ती। आमे सेठ सळग आलोचना करबा मध्ये एटारे अछन्ती जो सेठ से कॉलोनी रो बासिंदा अछन्ती ताकर तो आलोचना करबा। आज्ञा कोन कहबे एठी आपण माने दीर्घ 40-50 वर्ष धरि कि रहउछन्ती एठी सरकार को पक्षरु आपनकु से समय रे कोन सब सुविधा मिलथिला वर्तमान काहे कि आपण आसी कि नवीन निवास सम्मुख रे एभली प्रतिवाद कर आमर कहिबा अर्थार्थ आमको आज कि 5 वर्ष है आमर घर द्वार भांगी जाइए 5 वर्ष है दरखास्त जिते जोड़ी कौन आम जाऊ कि आमको अशोक पंडा कहले आम टोटाल मुझे किपर वर्ष है ये आसू आम दुख बुझे नवीन बाबू बोल मंत्री आज्ञा विभाग मंत्री जी अच्छा सामाजिक सुरक्षा मंत्री अशोक पंडा ताकि जिते बड़े आप अभोग करते पाखे किसी आवेदन करते सी आपको उत्तर कौन रखी थे करी आज्ञा आवेदन करूँ 5 वर्ष है आज की करसुच सीधा सड़क आलोचना करवा बर्तमान आम सहित विभाग मंत्री अच्छा कौन कहे धारणा बसी समस्या कथ ठीक अच्छे तेज मंत्री उत्तर रखिंट सीए जो कॉलोनी बासिंदा रही सहित प्रथम आलोचना करेंगे तापर जहाँ उत्तर रखे तेज आहरी अच्छा कॉलोनी बासिंदा पाखु आलोचना करवा प्रतिक्रिया ना आज्ञा कौन कहे मंत्री तो बर्तमान पहुँची गले आपण समस्या कौन रही तेज आप देखिपे मंत्री बर्तमान मना कर किसी उत्तर रखापी सीधा सड़क दृश्य आप देखुए जो कॉलोनी बासिंदा अच्छा सेने उपस्थित अच्छा सीधा सड़क नवीन निवास सम्मुखें और यही नवीन निवास अल्प किसी दूर से जो कॉलोनी रही 9 नंबर लेन रे मंत्री देखिपे आलोचना कर देखु सीधा सड़क दृश्य मंत्री बर्तमान सहित आलोचना करुझेप चेषा करीवा पा ठू आरंभ करके विभिन्न सुविधा सुजोग जगै दि जाऊँगी कितु एठार जो भिन्नक्षम जो क्षमा करेंगे जो कुष्ठ रोगी मैंने बसिंटे कॉलोनी में रोच्च 9 नंबर लेन लेप्रोसी कॉलोनी में सीधा अभियोग रही जे घर पाखापाखि 5 वर्ष होगा भांगी गला कितु जिते बड़े मंत्री पाखक जाऊँच से किसी शुणुना किसी समाधान बाट बाहर करना बा घर तैयारी करने कि करूना तुम बर्तमान शुणु तुम है मुख्यमंत्री एवं सांसन कले 2 कोटी टाँचा सांसन कर टा दि जा 8 दिन भेजे दिह तुम घर है सीधा सड़क बर्तमान मंत्री प्रतिक्रिया चेषा करवा मंत्री कौन तक प्रतिश्रुति देखा कौन कह जो कहीं लोक मो लोक ना आलोचना कर तेणु तुम्हें बाबा खुशी रहे नवीन पट्टनायक मुख्यमंत्री कले विजु बाबू कहते कौन तेणु तुम्हें उठ 8 दिन से
ସେଇଠି କ'ଣ ଆଉ ଆଉ ନା ତୁମେ କୁଆଡ଼େ ଯିବ ଆଜି ନା ଆଠ ଦିନ ଆଠ ଶୁଣ ମା ଆଠ ଦିନ କହିଲି ଟଙ୍କା ଆଠ ଦିନ ଭିତରେ ମଞ୍ଜୁର ଆଠ ଦିନ ନା କ'ଣ ତାପରେ ମୁଁ କମିଶନର ମହାନ୍ତି ଯାଇଛନ୍ତି ବିଏମ୍ସି କଂଗ୍ରେସ ସେଥିରେ ଆସିଲେ ତାଙ୍କ ସହିତ ବସିକିରି ଆମେ ମୁଁ ଯିବି ସେଠି ମା ମା ଯିବ କାମ କେମିତି ଆରମ୍ଭ ହବ ଦେଖା ହେଲା ଠିକ ଅଛି ଗୋଟେ ହରିବଲ ପକେଇ ଦିଅ ସବୁ ଯାହା କହିବା କଥା କହିବ ତୁମ ମନ୍ତ୍ରୀ ତୁମ MLA ମୁଖ୍ୟମନ୍ତ୍ରୀ କ'ଣ କଥା ତାଙ୍କୁ କହିବ ହେଲା ଖୁସି ହେଲା ଉଠ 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 ଦେଖିପାରୁଥିବେ ସେମାନେ ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଠ ଦିନ ଭିତରେ କୌଣସି ସମସ୍ୟା ଯେଉଁ ସମାଧାନର ବାଟ ବାହାର କରିବେ ତାଙ୍କ ଘର ଭାବେ ପୁଣି ଥରେ ଠିକ୍ ସେ ମାନେ ସଠିକ୍ ଭାବେ ହେଇପାରିବ ଯେମିତି ରହିପାରିବେ ଏବଂ ତା ସହିତ ବିଶେଷ ଭାବରେ ଯେଉଁଠି ତାଙ୍କର ଦାବି ରହିଛି ଯେ ଯେଉଁଠି ସେମାନେ ରହୁଛନ୍ତି ସେଇଠି ରହିବେ ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ କ'ଣ ଆଠ ଦିନ ତାଙ୍କୁ ନିଅ ମନ୍ତ୍ରୀ ହିସାବରେ ଆଜ୍ଞା ବିଭାଗୀୟ ମନ୍ତ୍ରୀ ହିସାବରେ କ'ଣ ଆଜ୍ଞା ପ୍ରତିକ୍ରିୟା ଆଜ୍ଞା ପ୍ରତିକ୍ରିୟା ପ୍ରତିଶ୍ରୁତି ଯାହା ତାଙ୍କୁ ପ୍ରତିଶ୍ରୁତି ତେବେ ଦେଖିବା ପାଇଁ ମନ୍ତ୍ରୀ ସିଧାସଳଖ ନାରାୟଣ କ୍ୟାମେରା ସହିତ ଅଛନ୍ତି ଆସିକି କ'ଣ ପ୍ରତିଶ୍ରୁତି ଦେଲେ ଏବେ ଆପଣ ଧାରଣାରୁ ଉଠୁଛନ୍ତି ଆପଣ କ'ଣ ସନ୍ତୁଷ୍ଟ ହେଲେ କି ମନ୍ତ୍ରୀଙ୍କ ଆଜ୍ଞା ଯେଉଁଥିପାଇଁ ଆମେ ବସିଥିଲୁ ଭାଇନା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତେଣୁକରି ବର୍ତ୍ତମାନ ଆମେ ତାଙ୍କ କଥାରେ ଖୁସି ଆଠ ଦିନ ପାଇଁ ଦେଇଛନ୍ତି ଆମେ ସେ ଆଠ ଦିନ ଟାଇମ୍ ୱେଟ୍ କରିଛୁ ତାପରେ ଭାଇନା ଆକ୍ଚୁଆଲି ସାର୍ ଆମର ଦେଖନ୍ତୁ ଆମର ଆମ ଘର ପାଇଁ ଦାବି ଥିଲା ଯେଉଁଥିପାଇଁ ଆମେ ଆସିକି ଛଅ ସାତଟି ବସିଲା ପରେ କାଗଜ ଆମର କିଛି କାମ ହେଇନଥିଲା ଆଜି କିନ୍ତୁ ଭାଇନା ଆସିକି ସେଇ ପ୍ରତିଶ୍ରୁତି ଦେଲେ ତୁମର ସବୁକିଛି ହେଇଯାଇଛି ଆଗକୁ ଆଠ ଦିନ ଭିତରେ ତୁମର ଦୁଇ କୋଟି ଟଙ୍କା ମଞ୍ଜୁର ହେଇଛି ଆଠ ଦିନ ଭିତରେ ଟଙ୍କା ସାଙ୍କ୍ସନ୍ ହେଲା ପରେ ଭାଇନା ନିଜେ ଆମ ସାଇକି ଯାଇକି ଆମକୁ କେବେ ଘର କାମ ଆରମ୍ଭ ହବ ସେ କଥା କହିକି ଆସିବେ କ'ଣ ମାନେ ଯେତେବେଳେ ଆପଣ ଧାରଣାରେ ବସିବେ ବା କୌଣସି ଆସିକିରି ପ୍ରତିବାଦ କରିବେ ତାପରେ ଯାଇକି ଆପଣଙ୍କର ମଞ୍ଜୁର ହବ ଟଙ୍କା ତାପରେ ଯାଇକି ନାଇଁ ଏମିତି ଚାରି ଆମେ ଚାରି ପାଞ୍ଚ ଥର ଏମିତି ପ୍ରତିଶ୍ରୁତି ବସିଲୁଣି କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ ସେଇଟାକୁ ଆମକୁ ବହୁତ ମାନେ ଭଲ ଲାଗୁଛି ସାଙ୍ଗରେ ବସିଲେ ବୋଲି ଆସିକି ମନ୍ତ୍ରୀ ଆସିକି ଆପଣଙ୍କୁ ଦେଖା କଲେ ପ୍ରତିଶ୍ରୁତି ଆଜ୍ଞା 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 ସିଧାସଳଖ ଯାହା ଆପଣ ଦୃଶ୍ୟ ଏଠାରେ ଦେଖୁଛନ୍ତି ବର୍ତ୍ତମାନ ଏ ମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଠ ଦିନ ଭିତରେ ଯେତେବେଳେ କମିଶନର ଆସିବେ ତାଙ୍କ ସହିତ ଆଲୋଚନା କରିକି ଏଠାରୁ ଯାହା ପ୍ରତିଶ୍ରୁତି ସେ ଦେଇଛନ୍ତି ଯେ ତାଙ୍କର ଦୁଇ କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇଛି ତାଙ୍କ ଘର ପାଇଁ ଏବଂ ତାଙ୍କ ଘର ତିଆରି ହେବ କିନ୍ତୁ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖୁନାହାନ୍ତି କ୍ୟାମେରା ଆଗରେ ତେବେ ଏଠି ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବି ଆଜ୍ଞା କ'ଣ କରିବି ଏମାନେ ପାଇବେ ଯାହା ଦାବି ଥିଲା ଖୁବ୍ ଶୀଘ୍ର ଆମେ ତାଙ୍କୁ ପୂରଣ କରିବୁ ତାଙ୍କର ଯେଉଁ ଦାବି ରହିଥିଲା ତାହା ପୂରଣ କରିବା ପାଇଁ ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ଏବେ ସନ୍ତୁଷ୍ଟ କି ତାଙ୍କର ସେଇଠି ଘର ହବ ନା କ'ଣ ବ୍ୟବସ୍ଥା କରା ଘର ହବ ଆମର ପ୍ରଥମେ ଥିଲା ଜାଗା ମିଶନ ଜାଗା ମିଶନରେ ତାକୁ ଜାଗା ସେଇଠି ମିଳିବା ପାଇଁ ଆମେ ଦାବି କରିଥିଲୁ ଯେ ଲୋକ ଯେଉଁଠି ଥିଲେ ସେଇଠି ଜାଗା ଆସିବ ଏବଂ ସେଇଠି ଘର ତିଆରି ହବ ସେ ଦାବି ନେଇକି ହିଁ ଏମାନଙ୍କ ଦାବି ଥିଲା ଏବଂ ମାନ୍ୟବର ମନ୍ତ୍ରୀ ଆମର ଅଶୋକ ଚନ୍ଦ୍ର ପଣ୍ଡା ସେ ଦାବି ନେଇକି ମୁଖ୍ୟମନ୍ତ୍ରୀ ପାଖରେ ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାକୁ ସାଙ୍କ୍ସନ୍ ମଧ୍ୟ କରିଛନ୍ତି ସେଇ ଜାଗାରେ ସେଇଠି ହିଁ ଘର ତିଆରି ହେବ ସେଇମାନେ ସେଇଠି ହିଁ ତାଙ୍କ ବସତି ସ୍ଥାପନ କରିବେ ଦୁଇ କୋଟି ଟଙ୍କା ସାଙ୍କ୍ସନ୍ କରିଛି ଆଜି ମାନ୍ୟବର ମନ୍ତ୍ରୀ ଆଜି ଡିକ୍ଲେୟାର କରିସାରିଲେଣି ଆଠ ଦିନ ପରେ BMC କମିଶନର ପାଖକୁ ଏ ପଇସା ଆସିବ ଏବଂ ଆଠ ଦିନ ପରେ ଏମାନେ ଯାଇକି ପରିଦର୍ଶନ କରିବେ ଏବଂ କିପରି ଭାବେ ସୁଚାରୁ ରୂପେ ଘର ତୋଳା ହେବ ସମସ୍ତେ କେମିତି ବ୍ୟବସ୍ଥା ଭିତରେ ରହିବେ ସେସବୁ ଆମେ ଠିକ୍ ଭାବରେ ପରିଚାଳନା କରି କାମଟା ସୁଦୃଢ଼ ହେବ ଯାହା ଦେଖୁଥିଲେ ଏଠି ଧାରଣାରେ ବସିଥିଲେ କୁଷ୍ଠରୋଗୀମାନେ ପାଖାପାଖି 50+ କୁଷ୍ଠରୋଗୀ ଏଠାରେ ବସିଥିଲେ ତାଙ୍କର ଦାବି ରହିଥିଲା ତାଙ୍କ ଘର ପାଖାପାଖି 5 ବର୍ଷ ହେଲା ଭାଙ୍ଗିଗଲାଣି କିନ୍ତୁ ତାକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବାରମ୍ବାର ପ୍ରତିଶ୍ରୁତି ଖାଲି ମିଳୁଛି କିନ୍ତୁ ଘର ତାଙ୍କର ତିଆରି ହୋଇପାରୁନାହିଁ।
ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମନ୍ତ୍ରୀ ବହୁତ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଯେଉଁ ଆଠ ଦିନର ପ୍ରତିଶ୍ରୁତି ମିଳିଛି ଏବଂ 2 କୋଟି ଟଙ୍କା ସାଂକ୍ସନ୍ ହୋଇଛି, ତାହା କେତେ ଦୂର ଫଳପ୍ରଦ ହୋଇପାରୁଛି ଏବଂ ତାଙ୍କ ଘର ତିଆରି ହୋଇପାରୁଛି ନା ନାହିଁ, ଏବେ ହୁଏତ ସେମାନେ ଧାରଣାରେ ଉଠିଛନ୍ତି ନବୀନ ନିବାସ ସମ୍ମୁଖରୁ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ପୂରଣ ହେଉଛି କି ନାହିଁ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ମନ୍ତ୍ରୀ ଯାହା ଏଠି ପ୍ରତିଶ୍ରୁତି ଦେଲେ ତାହା କେତେ ଦୂର ପାଳନ ହେଉଛି ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ୍ ନ୍ୟୁଜ୍।